ସମସ୍ତଙ୍କୁ ନମସ୍କାର। ଆଜି ସେଇ ତପି, ସେ ଗୋଟେ କୁକୁରର ନାଁ ରଖିଛି। ତାର ନାଁ ହେଉଛି ପ୍ରଥମେ ଗୋଟେ କୁକୁରର ନାଁ। ସେ ଯେମିତି ସମସ୍ତଙ୍କ ସାମ୍ନାରେ ବା ମିଡ଼ିଆ ସାମ୍ନାରେ ସବୁବେଳେ ଭୋ ଭୋ ହେଉଛି, ତା ନାଁକୁ ତାକୁ ସୁଟ୍ କରୁଛି, ସେମିତି ସେ ଗୋଟେ କୁକୁର, କୁକୁର ଭଳିଆ ହିଁ ଭୁକୁଛି। ତା ନାଁକୁ ତାକୁ ସବୁ ସୁଟ୍ କରୁଛି। ତପି ଗୋଟେ କୁକୁର ନାଁ, ଆପଣମାନେ ଜାଣିଛନ୍ତି କି ନାହିଁ? ସେ ଅନୁସାରେ ତା ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ସବୁବେଳେ ସୋସିଆଲ ମିଡ଼ିଆରେ ଭାବ ଭୋ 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 ଭୁକୁଛି। ପ୍ରଥମେ ତା ବିଷୟରେ ଟିକେ ଜାଣନ୍ତୁ, ସେ କୋଉ ଟାଇପ୍ର ଲୋକ, କେତେ ପାୱାର। ବାସ୍, ସରିଲା। ତପି, ତମେ ଓଡ଼ିଶା ଛାଡ଼। ଆରେ ଝିଅ ବୋଉ ବଚ, ତପି ହଟ। ଆରେ ମିଛ ଏତଲା କରି ତପି ମିଶ୍ର, ହାୟ ହାୟ। ଆରେ ଆରେ, କେଶରିଆ ଯୁବ ବାହିନୀ ଜିନ୍ଦାବାଦ, କେଶରିଆ ହିନ୍ଦୁ ବାହିନୀ ଜିନ୍ଦାବାଦ। ଦେଖିଲେ, ଇଏ ଏ ତପି ମିଶ୍ର ଝିଅ ପିଲାମାନଙ୍କୁ ନେଇକି ଧନ୍ଦାରେ ଲଗାଉଥିଲେ, ଧନ୍ଦା ବେପାର କରୁଥିଲେ। ସେଇଥିପାଇଁ ୟାକୁ ଚଡି ଗୋଟେ ପିନ୍ଧେଇକି ତପି ମିଶ୍ରକୁ ଓଡ଼ିଶାଠୁ ତଡ଼ି ଦିଆଯାଉ ବୋଲିକି ରାଲି କରୁଥିଲେ। ବୁଝିଲେ, ଇଏ କୋଉ ଟାଇପ୍ର ଲୋକ? ଆପଣମାନେ ମେଣ୍ଢାଗିଆ ବିଷୟରେ ଜାଣିଲେ, ଏଇ ପାଗଳ ମେଣ୍ଢା ବିଷୟରେ ଜାଣିଲେ, ଏ କୋଉ ଧରଣର ଲୋକ। ଇଏ କହୁଛି ଯୀଶୁ ଖ୍ରୀଷ୍ଟ ଓଡ଼ିଶାକୁ ଆସିଥିଲେ, ବଡ଼ ବଡ଼ ବାବାଜୀମାନଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ। ଭାଇ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଏଇ ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ବଡ଼ ବଡ଼ ପଣ୍ଡିତମାନେ, ପୂର୍ବ ଦେଶର ଲୋକମାନେ, ପୂର୍ବ ଦେଶର ପଣ୍ଡିତମାନେ ଆସିକି ଯୀଶୁ ଖ୍ରୀଷ୍ଟଙ୍କୁ ମୁଣ୍ଡିଆ ମାରି ଯାଇଥିଲେ। ଯେତେବେଳେ ତାକୁ 12 ବର୍ଷ ହେଉଥିଲା, ସେତେବେଳେ ମନ୍ଦିରରେ ବଡ଼ ବଡ଼ ପଣ୍ଡିତ ବା ବଡ଼ ବଡ଼ ଗୁରୁଜୀ ମାନେ ମାନେ ବଡ଼ ବଡ଼ ଶିକ୍ଷାଗତ ଲୋକମାନଙ୍କୁ ପାଣି ପିଆଇ ଦେଉଥିଲେ। ପ୍ରଶ୍ନ ପଚାରିକି ପାଣି ପିଆ ଦେଉଥିଲେ। ତାର କୌଣସି ପ୍ରଶ୍ନର ଆନ୍ସର ଦେଇପାରୁନଥିଲେ ବଡ଼ ବଡ଼ ପଣ୍ଡିତ ମାନେ ହେଇକି। ସିଏ ଆଉ କ'ଣ ଅଲଗା ଲୋକମାନଙ୍କଠୁ ସିଏ ଶିକ୍ଷା ଗ୍ରହଣ କରିବ? ବୁଝିଲ? ଦେଖନ୍ତୁ, ମୁଁ ଆମେ ଭାରତରେ ଜନ୍ମଗ୍ରହଣ କରିଛେ। ଅଖଣ୍ଡ ଭାରତରେ ଯିଏ ବି ଜନ୍ମଗ୍ରହଣ କରିଛି, ସିଏ ହେଲା ସନାତନୀ। ହେ ଭଗବାନ, ଇଏ ଗଣ୍ଡା ପାଗଳ ରେ ଭାକୁଡା ଶଳା। ସାରା ପୃଥିବୀ କହ, ଏ ଖାଲି ଭାରତ କହିଲେ ହବନି। ସାରା ପୃଥିବୀରେ ସନାତନୀ ବୋଲିକି କହ। ସେମିତି ହେଲେ ଗୋଟେ ପ୍ରକାର ଅଛି। ତମର ଭଗବାନ ମାନଙ୍କୁ ଛୋଟ କରେ ନା। ସାରା ପୃଥିବୀ ପାଇଁ ଭଗବାନ ଆସିଥିଲେ ବୋଲି କହ। ଖାଲି ଭାରତ ପାଇଁ ଆସିଥିଲେ କି? ଭାରତରେ ଖାଲି ଭାରତ ପାଇଁ ହିଁ ସେମାନେ ଅବତରଣ କରିଥିଲେ କି? ହେ ଭଗବାନ, ନିଜ ଧର୍ମକୁ ଏତେ ଛୋଟ କହୁଛ, ନିଜ ଭଗବାନ ମାନଙ୍କୁ ଏତେ ଛୋଟ କହୁଛ, ସେଇଟା ଟିକେ ଚିନ୍ତା କରେ, ତାପରେ ଆଉ ଧର୍ମ ବିଷୟରେ କହିବୁ। ମା ଘିଆ, ତୁ ଗୋଟେ କଥା କହିଲୁ। ସନାତନୀ, ସନାତନ ଆଣ୍ଡ ହିନ୍ଦୁ, ଏଇ ତିନିଟା ଶବ୍ଦର ଅର୍ଥ କ'ଣ ମତେ କହିଲୁ ଟିକେ? ତୁ ମା ଘିଆ ସବୁବେଳେ ସନାତନୀ ସନାତନୀ ହଉଛୁ। ଏମାନଙ୍କୁ ସାମାଜିକ ବହିଷ୍କାରର ଦରକାର। ଏମାନଙ୍କୁ ସାମାଜିକ ବହିଷ୍କାର କର। ଯିଏ କହୁଛି ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ହିନ୍ଦୁ ଘରେ ଜନ୍ମ ହୋଇଥିଲି, ତା ଦୋକାନକୁ ଯାଅନି, ସେମାନଙ୍କ ସହିତ କଥା ହୁଅନି। ଏମାନଙ୍କୁ ସାମାଜିକ ବହିଷ୍କାର କଲେ ହିଁ ଏମାନେ ଠିକ ହେବେ। ଆରେ ମା ଘିଆ, ଭଉଣୀ କିଆ, ତୁ ଯୋଉ କହୁଛୁ ଖ୍ରୀଷ୍ଟିଆନ ଲୋକମାନଙ୍କର କୌଣସି ଜିନିଷ ଛୁଅନି, ଖ୍ରୀଷ୍ଟିଆନ ଲୋକମାନଙ୍କ ଦୋକାନକୁ ଯାଉନି, ଖ୍ରୀଷ୍ଟିଆନ ଲୋକମାନେ ଏଇ ଦେଶର ନୁହଁ, ଅଲଗା ଦେଶର ଲୋକ। ତୁ ଯୋଉ ଫୋନ୍ ଧରିଛୁ, ମା ଘିଆ, ମେଣ୍ଢା ଘିଆ, ତୋ ବୋଉ ବିଆରେ ଘିଅ ମାଦାରଚୁ, ତୁ ଯୋଉ ଫୋନ୍ ଧରିଛୁ ସେଇଟା ଅଲଗା ଦେଶର। ତୁ କାହିଁ ଧରୁଛୁ ସେ ଫୋନ୍? ଯୋଉ ଆଇଫୋନ୍ ଧରୁଛୁ ଆଉ ଅନେକ ଓପୋ, ଭିଭୋ, ଏଗୁଡ଼ାକ ଏଇ ଆମର ଦେଶର? ଆମ ଦେଶର କି ଅଲଗା ଦେଶର? ତୁ ଯୋଉ ଖାଉଛୁ, ତୁ ଖାଉଥିବା ଚାଉଳ ବି ଖ୍ରୀଷ୍ଟିଆନ ଲୋକମାନଙ୍କର। ବୁଝିପାରୁଛୁ ତ ଏଇଟା? ବୁଝିପାରୁଛୁ ତ? ଚାଉଳ ହଉ ନହେଲେ ଯେକୌଣସି କୃଷି କୃଷକ ମାନଙ୍କର ଖାଉଛୁ, ସେଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର। ସେଇଟା ବି ଖ୍ରୀଷ୍ଟିଆନ ଲୋକମାନଙ୍କର, ବୁଝିଲୁ? ଆଉ ଯୋଉ ବ୍ଲଡ ଯାକ ଦଉଛୁ ହସ୍ପିଟାଲରେ ଅଲଗା ଖ୍ରୀଷ୍ଟିଆନ, ସବୁ ବନ୍ଦ କର। ଖ୍ରୀଷ୍ଟିଆନ ଲୋକମାନଙ୍କର କୌଣସି ଜିନିଷ ଛୁଇଁବାର ନାହିଁ। ତାପରେ ଯାଇକି ଏଇ ଯୋଉ ହିନ୍ଦୁ ଖ୍ରୀଷ୍ଟିଆନର କଣ୍ଟ୍ରୋଭର୍ସି ଆଣିବୁ, ବୁଝିଲୁ? ମା ଆଜ୍ଞା, ତ ବୋଉ ବିଆରେ ଗିଅ। ମା ଆଜ୍ଞା, ଦେଖୁଛୁ, ମା ଆଜ୍ଞା, ଗେଞ୍ଜିରେ ବି ତ ଭିତରକୁ